ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5:47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ ଅର୍ଥାତ୍ 6:04ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏହା ସହିତ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି। ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ରହିଛି, ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚନ୍ଦ୍ର ଧୂଳିକଣା, ଗର୍ତ୍ତ ଏବଂ କଠିନ ଆସ୍ତରଣରେ ଭରପୁର, ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ରହିଛି। ଏବେ ଚନ୍ଦ୍ରଯାନ 3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗିପଡ଼ିଛନ୍ତି। ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ରହିଛି। ପୂର୍ବଥର ଭଳି ସମାନ୍ତରଳ ଭାବରେ ଗତି ନ କରି ଭର୍ଟିକାଲ୍ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନ୍କୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି ଏବଂ ଖଣିଜ ସମ୍ପଦର ମଧ୍ୟ ସନ୍ଧାନ କରିବ। ଏହା ସହିତ ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା ତାହା ଉପରେ ଅଧ୍ୟୟନ କରିବ। ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ ତେବେ ଆମେରିକା, ଚୀନ, ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। So definitely that last time we could not achieve, because we till this phase we did very well last time also, but the landing portion only we could not achieve properly. So definitely that's what this time it's a very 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 anxious moment. Everybody is working, looking it very anxiously for this event to happen. And I am sure that this time it will be a grand success.